ନମସ୍କାର, ମୁଁ ଡକ୍ଟର ସୁରେନ୍ଦ୍ରନାଥ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ। ଆଜି ଆମେ ଏଚପିଭି ଭାଇରସ ଏବଂ ସର୍ଭାଇକାଲ କ୍ୟାନ୍ସର ଉପରେ ଆଲୋଚନା କରିବା। ଏଚପିଭି ଭାଇରସ ହେଲା ହ୍ୟୁମାନ୍ ପାପିଲୋମା ଭାଇରସ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ ନେବା ଦ୍ୱାରା ଆମେ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବା, ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ପେନାଇଲ୍ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବା ଏବଂ ଉଭୟ କ୍ଷେତ୍ରରେ anorectal cancer, head and neck cancer ଏବଂ କେତେକ ଭାଇରାଲ ୱାର୍ଟସ୍ ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା। ଏହି ଭ୍ୟାକ୍ସିନ୍ କାହାକୁ ଆମେ ଦେବା? ଏହି ଭ୍ୟାକ୍ସିନ୍ 9ରୁ 15 ବର୍ଷ ପର୍ଯ୍ୟନ୍ତ ସମସ୍ତ ପୁରୁଷମାନଙ୍କୁ ଦିଆଯିବା ଉଚିତ ଏବଂ 9ରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତ ସ୍ତ୍ରୀ ଲୋକକୁ ଦେବା ଉଚିତ। ଏହାର ସିଡ୍ୟୁଲ କ'ଣ? 9ରୁ 14 ବର୍ଷ ପର୍ଯ୍ୟନ୍ତ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକ କ୍ଷେତ୍ରରେ ଦୁଇଟି ଭ୍ୟାକ୍ସିନ୍ ଦରକାର। ଯୋଉଦିନ ଦିଆଯିବ ଗୋଟେ ଭ୍ୟାକ୍ସିନ୍, ଆଉ ଗୋଟିଏ 6 ମାସ ପରେ ଦିଆଯିବ। ଆପଣମାନେ ପଚାରିବେ ଯେ ଏତେ ଜଲ୍ଦି କାହିଁ ଭ୍ୟାକ୍ସିନ୍ ଦିଆଯିବ? ଏହାର ଉତ୍ତର ହେଲା ଯେ 9 ବର୍ଷ ସମୟରେ ସୁପର ଇମ୍ୟୁନ୍ ରେସ୍ପନ୍ସ ଥାଏ। ତେଣୁ ଆମେ ଭ୍ୟାକ୍ସିନ୍ ନେଲା ପରେ ଯଥେଷ୍ଟ ଆଣ୍ଟିବଡି ଫର୍ମେସନ୍ ହୋଇଯାଏ। ଏବଂ ଦ୍ୱିତୀୟ ହେଲା, ଆମେ ଯେତେବେଳେ ସିଏ ଏଡୋଲେସେଣ୍ଟ ପିରିୟଡ଼କୁ ଯିବା ପୂର୍ବରୁ ଭ୍ୟାକ୍ସିନ୍ ନିଏ, ତାହେଲେ ଏଡୋଲେସେଣ୍ଟ ପିରିୟଡ଼ରେ ଯେତେବେଳେ ସେକ୍ସୁଆଲ ଆକ୍ଟିଭିଟି ବଢ଼ିଯାଏ ଏବଂ ଏଇ ଭାଇରସ ଗୁଡ଼ାକର ସେକ୍ସୁଆଲ ଆକ୍ଟିଭିଟି ଦ୍ୱାରା ଟ୍ରାନ୍ସମିସନ୍ ହୁଏ ବୋଲି ଆମେ ଜାଣିଛେ, ତେଣୁ ଏହାକୁ ପ୍ରତିହତ କରିବାକୁ ହେଲେ ଆମକୁ ଆଗରୁ ନେବାକୁ ପଡ଼ିବ। ତୃତୀୟତଃ, ଏହି ଭ୍ୟାକ୍ସିନ୍ର କଷ୍ଟ ସାଧାରଣତଃ ଟିକେ ଅଧିକ। ଏହି ସମୟରେ ଯଦି ଆମେ ଭ୍ୟାକ୍ସିନ୍ ନେବା, ଦୁଇଟି ଭ୍ୟାକ୍ସିନ୍ରେ ଆମର ଲାଇଫ୍ ଲଙ୍ଗ ଇମ୍ୟୁନିଟି ମିଳିବ। 15 ବର୍ଷରୁ 26 ବର୍ଷ କ୍ଷେତ୍ରରେ ଆମେ କେବଳ ସ୍ତ୍ରୀ ଲୋକମାନଙ୍କୁ ଦେବା। ଏ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଏହି ଭ୍ୟାକ୍ସିନ୍ ଆମେ ତିନିଟା ଦେବାକୁ ପଡ଼େ। ଯୋଉଦିନ ଦେବା, ଗୋଟେ ଭ୍ୟାକ୍ସିନ୍ ଦେବା ଏବଂ ତାର 2 ମାସ ପରେ ଆଉ ଗୋଟିଏ ଭ୍ୟାକ୍ସିନ୍ ଦେବା, ତାର 6 ମାସ ପରେ ଆଉ ଗୋଟିଏ ଭ୍ୟାକ୍ସିନ୍ ଦେବା। ଏବଂ 26 ବର୍ଷ ପରେ ଯଦି ଆସନ୍ତି କୌଣସି ସ୍ତ୍ରୀ ଲୋକ, ତାହେଲେ ଆମେ ଧରି ନେବା ଯେ ହୁଏତ ସିଏ ଏଚପିଭି ଭାଇରସ ଭ୍ୟାକ୍ସିନ୍ ଇନଫେକ୍ସନ୍ ନ ହେଇଥାଇପାରେ ଏବଂ ସେଇ କ୍ଷେତ୍ରରେ ମଧ୍ୟ ସିଏ ଏଥିରେ ଲାଭ ପାଇପାରିବ। ତେଣୁ ଏଇ କ୍ଷେତ୍ରରେ ଆମେ ସାଧାରଣତଃ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ପ୍ରେସକ୍ରାଇବ୍ କରୁ, ଯୋଉଥିରେ କି ସିରୋଟାଇପ୍ 16 ଆଉ 18 ଥିବ, ଯାହାକି ବେଶୀ ଅଧିକାଂଶ କ୍ୟାନ୍ସର ପ୍ରଡ୍ୟୁସିଂ ଭାଇରସ ଇନଫେକ୍ସନ୍ ହୁଏ ଏଇ ଦୁଇଟି ସିରୋଟାଇପ୍ ଦ୍ୱାରା। ତେଣୁ ଏଇ କ୍ଷେତ୍ରରେ ଆମେ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ତାଙ୍କୁ ପ୍ରେସକ୍ରାଇବ୍ କରୁ ଆଉ ତିନୋଟି ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ଧନ୍ୟବାଦ।